कमे अरे राहुल रोहित तुम मैंने कौन करुच तुम मान को मनीष करने दिन राति एक कर तुम मैंने मो पछरे खराब बाटर गति करुच कि खराब पिला संगत पड़ी तुम ये मद पिउच। अरे जदि आम बापा माँ बंची था मत निश्चित प्रश्न करते अरे रवींद्र तू थाउ तो सान भाई माने खराब बाटर चलीगले। भाई तमे से कुंभीर कांदना कांदनी तमे कौन जानी न आजिकल टंका न देले चाकरी हो पारुनी आम भाई केते पिला पाठ पढ़ी बेकार हो बुलुचंती। अरे तुम मुहर जवाब दउचु भाई आमको बड़ मनुष्य करने तमें जो सपन देखिच से सपन के सत हुए तमें जो मासक दरमा पाउच से तो समुद्र को संखे आमको टंका दब केमिति आमे चाकरी करिमु केमिति आमे बड़ मनुष्य हेमु केमिति। बाहर रोहित बा आज भाई छाती सहित छाती लगे देलु मुहर जवाब देलु बा यही शिक्षा तते देइतिली ताला मु कोन करथांती। माँ मु तोर की दोष करी तू मत कष्ट दौ पिला बेले बापा माँ छेउंड करी सहीनी दुई भाई बोझ मो मुंडरे लदिलु ताकू भी सहीली निज खुशी को पादरे आड़े दे भाई मानक खुशी रे खुशी है। आज मो आखि सामने मो भाई माने खराब बाटरे गति कर देखिकी सही पारुनी लो माँ कौन करी एते लक्ष टका मु कोठू आनिबी चाकरी पाई देबी मते किछि बाट देखालो किछि बाट देखा। मो भाई मान लाड़न पालन कर किसी भूल रही लगे कौटू मुझे टका आनी से बड़ हाकिब कर कि मो मुंड कम कर कौटू आनी क्या पाखु जीवी क्या एत टा मागे किए मत एत टा दब मो मुंड किसी कम कर मो मुंड छाती दादा
ଆରେ ରବି କଣ ପାଇଁ କାନ୍ଦୁଛୁ କିରେ? ଦାଦା ମୁଁ ଆଉ ଶୋଇପାରିବିନି ଦାଦା। ରାହୁଲ ଆଉ ରୋହିତକୁ ମୋର ଜବାବ ଦଉଛନ୍ତି। ମୁଁ ଏତେ ଟଙ୍କା କୋଉଠୁ ଆଣିବି? ତାକୁ ବଡ ହାକିମ କରିବି। ହେଲେ ଦାଦା ମୁଁ ହାର ମାନିବିନି ଦାଦା। ମୁଁ ଯୋଉଠି ହେଲେ ଟଙ୍କା ଯୋଗାଡ଼ କରିବି, ତାକୁ ବଡ ହାକିମ କରିବି ଦାଦା। ବଡ ହାକିମ କରିବି। ରବି ଭାଇ ଗଲା ପରେ ଦିଦିଟା ପିଲାଙ୍କୁ ତୁ ମଣିଷ କରିଛୁ। ଆଜି କଣ ପିଲାମାନେ କହିଦେଲେ ବୋଲି ତାଙ୍କ କଥାରେ ତୁ କାନ୍ଦୁଛୁ? କାନ୍ଦେ ନା ରେ, ତୋ କର୍ତ୍ତବ୍ୟରେ ଆଗେଇ ଚାଲ। ହଉ ଦାଦା। ଭାଇ ହଁ ରୋହିତ କଣ କହୁଛୁ? ମୁଁ ତମକୁ 5 ଦିନ ସମୟ ଦେଲି, ତା ଭିତରେ ଯଦି ମତେ ଟଙ୍କା ନ ଦିଅ ମୁଁ ଏ ଘର ଛାଡି ଚାଲିଯିବି। ଆରେ ରୋହିତ ତମେ ମାନେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ତମ ମାନଙ୍କର ସବୁ ଅଳି ଅଝଟ ସହି ତମ ମାନଙ୍କର ଯାହା ଦରକାର ମୁଁ ଆଣି ଦେଇଛି। ଆଜି ତମ ମାନଙ୍କର ଚାକିରି ପାଇଁ ଟଙ୍କା ଦେଇନି ବୋଲି ତମେ ମାନେ ମତେ ଛାଡି ଯିବାକୁ କହୁଛ? ହଉ ଠିକ ଅଛି, ମତେ ଯେତେ କଷ୍ଟ ହଉ ମୁଁ ତମ ମାନଙ୍କୁ ଟଙ୍କା ଦେବି। ଆଉ କଣ କହୁଛୁ ତୁ? ହଁ ଭାଇ ମୁଁ ଏବେ ଆସୁଛି। ଦାଦା ଦେଖୁଛ ତ ଏ ଛୋଟ ଛୋଟ ଭାଇ ମାନେ କେମିତି ମତେ କହୁଛନ୍ତି, ମତେ ଛାଡିକି ଯିବାକୁ ପାଇଁ କହୁଛନ୍ତି। ଆରେ ଆରେ ରବି, ତୋ ଭାଇମାନଙ୍କ ପାଇଁ ମୁଁ ଗୋଟେ ବଡ ସପ୍ତାହର ଆୟୋଜନ କରିବି। ବିଶ୍ୱାସ, ତୋ ଭାଇମାନଙ୍କର ଚାକିରି ହେଇଯିବ। ସାର୍ ନମସ୍କାର। ନମସ୍କାର ରବୀନ୍ଦ୍ର, ତମେ ଏତେବେଳେ? ସାର୍ ଆପଣଙ୍କ ପାଖରେ କିଛି କାମ ଥିଲା। ବସ ବସ ବସ। ସାର୍ ଆପଣଙ୍କ ଦେହ କେମିତି ଅଛି ସାର୍? ହଁ ଠାକୁରଙ୍କ ଦୟାରୁ ଟିକେ ଭଲ ଅଛି ଆଉ। ସାର୍ ଆପଣଙ୍କୁ ଗୋଟେ କଥା କହିଥାନ୍ତି। କହୁନାହାନ୍ତି କଣ କହିବ? ସାର୍ ମୋର ନିହାତି 5 ଲକ୍ଷ ଟଙ୍କା ଦରକାର। ଏତେ ଗୁଡିଏ ଟଙ୍କା କଣ କରିବ କି ତମେ? ସାର୍ ମୁଁ ଭାଇମାନଙ୍କୁ ଚାକିରି କରିବାକୁ ଦେବି। ଭାଇମାନଙ୍କୁ ଚାକିରି କରିବା ପାଇଁ 5 ଲକ୍ଷ ଟଙ୍କା ଦବ? ସାର୍ ମତେ 5 ଲକ୍ଷ ଟଙ୍କା ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ବର୍ଷ ଭିତରେ ଫେରେଇ ଦେବି। ଦୟା କରନ୍ତୁ ସାର୍। ହଉ ମୁଁ ତୁମକୁ 5 ଲକ୍ଷ ଦେବି, ତୁମେ ତୁମ ଭାଇମାନଙ୍କୁ ଚାକିରି କରିବା ପାଇଁ ପଠେଇବ। ହେଲେ ମୋର ଗୋଟେ ସର୍ତ୍ତ ଅଛି। ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ସାର୍। ନା ରବୀନ୍ଦ୍ର, ତମେ ବୁଝି ସୁଝି ଡିସିସନ ନିଅ। ଏ ସର୍ତ୍ତଟା ଛୋଟ ସର୍ତ୍ତ ନୁହେଁ। ଆପଣ ସାର୍ ପକ୍ଷିଆ ଦେଖିଛନ୍ତି? ସେ ଯେମିତି ନିଜକୁ ବର୍ଷାରେ ଭିଜେଇ ତା ତଳେ ଥିବା ଲୋକମାନଙ୍କୁ ସୁରକ୍ଷା ଦିଏ, ସେମିତି ଘରର ବଡ ପୁଅ ତାର କେତେ ଯେ କର୍ତ୍ତବ୍ୟ ଆପଣ ସେ କଥା ବୁଝିପାରିବେନି। ତଥାପି ମୁଁ ଆପଣଙ୍କ କଥା ମାନିବି। କଣ ଆପଣଙ୍କର ସର୍ତ୍ତ କୁହନ୍ତୁ? ଶୁଣ ରବୀନ୍ଦ୍ର, ତୁମେ ହେଲ ଆମ କମ୍ପାନୀର ପୁରୁଣା ଷ୍ଟାଫ, ସେଥିପାଇଁ ମୁଁ ତୁମକୁ ଟଙ୍କା ଦେବି। କିନ୍ତୁ ମୋର 2 ଝିଅ ପୁଅ ନାହାନ୍ତି। ମୁଁ ଚାହୁଁଛି ତମର 2 ଭାଇ ସହିତ ମୋର 2 ଝିଅକୁ ବିବାହ କରିବା ପାଇଁ। ହେଲେ ଏ କଥା ତୁମ 2 ଭାଇଙ୍କୁ ଗୋପନ ରଖିବ। କଣ କହୁଛନ୍ତି ସାର୍? ଆପଣଙ୍କ ଭଳିଆ ଲୋକ ଆମ ଗରିବ ଘରେ ବନ୍ଧୁ ବାନ୍ଧିବ? ରବୀନ୍ଦ୍ର କଣ ପାଇଁ? ରବୀନ୍ଦ୍ର ତମେ ବୋଧେ ଜାଣିନା, ତମେ ଜଣେ ସଚ୍ଚୋଟ ମଣିଷ। ମୁଁ ଚାହୁଁଛି ମୋର 2 ଝିଅ ଯୋଉଠି ବିବାହ କରିବେ ସେଠି ସ୍ନେହ ମମତା ଭଲ ପାଇବା ଥିବା ଦରକାର। ମୁଁ ଭଲ ଭାବରେ ଜାଣିଛି ଯେ ମୋ 2 ଝିଅ ତମ ଘରକୁ ବିବାହ ହେଇ ଗଲେ ସେ ବହୁତ ଖୁସିରେ ରହିବେ। ହଉ ସାର୍, ଆପଣଙ୍କ କଥାରେ ମୁଁ ରାଜି। ତାହେଲେ ତମେ ଟଙ୍କା ଆଜି ନେଇଯାଅ। ନିଅ। ସାର୍ ବହୁତ ବହୁତ ଧନ୍ୟବାଦ ସାର୍। ହଉ ହଉ ଆସ ମୁଁ ଏବେ ସାର୍ ଆସୁଛି ସାର୍। ଆସ ତାର। ବାପା ବୋଉ, ମୁଁ ଆଜି ବଡ ଭାଇର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ମାଲିକ ପାଖରେ ବନ୍ଧା ପଡିଛି। ତମ ମାନଙ୍କର ମୃତ୍ୟୁ ସମୟରେ କାନରେ କହିଥିବା ସେଇ କଥା ଆଜି ବି ଗୁଞ୍ଜରିତ ହେଉଛି। କିନ୍ତୁ ମୁଁ ମୋ ବଡ ଭାଇର କର୍ତ୍ତବ୍ୟ ପାଳନ କରିବି। ସେମାନଙ୍କୁ ବଡ ହାକିମ କରିବି, ବଡ ହାକିମ କରିବି।
ଭାଇ ହଁ ରୋହିତ କଣ କହୁଛୁ ତୁ? 5 ଦିନ ହେଇଗଲାଣି ଟଙ୍କା କଥା କଣ ବ୍ୟବସ୍ଥା କଲ? ମୁଁ ଟଙ୍କା ଯୋଗାଡ଼ କରି ସାରିଛି, ତମେ ଏବେ ଚାକିରି ପାଇଁ ବ୍ୟବସ୍ଥା କର। ଆମେ ସବୁ ବ୍ୟବସ୍ଥା କରିସାରିଛୁ। ତମେ ଟଙ୍କା ଦେଲେ ସାର୍ ଆମକୁ ଚାକିରି ଦେବେ। ହଁ ଭାଇ, ରାହୁଲ ଯାହା କହୁଛି ସତ କହୁଛି। ସେ ଟଙ୍କା ଦେଲେ ଆମକୁ ଟ୍ରେନିଂ ପାଇଁ ବାହାରକୁ ପଠେଇବେ, ତାପରେ ଚାକିରି ଦେବେ। ରୋହିତ ଉଠରେ, ଭାଇ ବଡ ବିପଦରେ ପଡିବାକୁ ଯାଉଛି। ଉଠ ରାହୁଲ, ରାହୁଲ ଭାଇ। ହଁ ହଁ କଣ ଲାଗରେ? ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି। କି ସ୍ୱପ୍ନ ଦେଖିଲୁ ରାହୁଲ? ଆମ ଭାଇ ବଡ ବିପଦରେ ପଡିଛି। ଭାଇ ବଡ ବିପଦରେ ପଡିଛି? ହଁ। ବଡ ବିପଦ ବୋଲି କଣ? ଭାଇଙ୍କ ପାଖରେ ଏତେ ଟଙ୍କା ନଥିଲା, ଟଙ୍କା ଆରେଞ୍ଜ କଲେ କୋଉଠୁ? ସେଇ କଥା ତ ମୁଁ ଭାବୁଛି। ତାହେଲେ ଭାଇଙ୍କର କିଛି ବିପଦ ଆସିନି ତ? ସେଇ ସ୍ୱପ୍ନ ତ ମୁଁ ଦେଖିଲି। ଆମେ କଣ କରିବା ଏଇଖିନା ଏବେ? କଣ କରିବା ଆମେ? ରୋହିତ ଚାଲ ଭାଇଙ୍କୁ ପଚାରିବା। ହଁ ହଁ, ଚାଲ ଭାଇକି ପଚାରିବା। ଏତେ ଟଙ୍କା କୋଉଠୁ ଆଣିଲେ? ହଁ ହଁ। ଭାଇ ହଁ ତମେ କଣ ଏମିତି ବସିଛ? ତମ ଦେହ ଭଲ ନାହିଁ କି? 11ଟା ବାଜିଲାଣି, ଆଜି କଣ ଡ୍ୟୁଟି ଯିବନି? ନା ରୋହିତ, ମୋ ମନ ଟିକେ ଆଜି ଭଲ ନାହିଁ, ମୁଁ ଆଜି ଯିବିନି, ଡ୍ୟୁଟି ଯିବିନି ଆଜି। ତମେ ତ କହୁଥିଲ ତମ ପାଖରେ ଏତେ ଟଙ୍କା ନାହିଁ ବୋଲି, ହେଲେ ଏବେ ଏତେ ଟଙ୍କା କୋଉଠୁ ଆଣିବ ଆମକୁ ଦବ? ହଁ ଭାଇ, ରାହୁଲ ଠିକ କହୁଛି। ତମ ପାଖରେ ତ ଏତେ ଟଙ୍କା ନାହିଁ। ତମେ ଯାହା ରୋଜଗାର କରିଥିଲ ଆମ ପାଠ ପଢା ଲଗେଇଦେଲ। ଏତେ ଟଙ୍କା ଆଣିଲ କୋଉଠୁ? ତମେ ସେ ବିଷୟରେ ଚିନ୍ତା କରନି। ଆରେ ତମେ ମାନେ ଯେତେବେଳେ ଛୋଟ ଛୋଟ ହେଇଥିଲ, ଆମ ବାପା ମା ଆମକୁ ଛାଡି ଚାଲି ଯାଇଥିଲେ। ଗଲା ବେଳେ ମତେ ଗୋଟେ କଥା କହିଥିଲେ, ଆରେ ରବୀନ୍ଦ୍ର, ତୁ ତୋ ବଡ ଭାଇର ଧର୍ମ ପାଳନ କରିବୁ, ତୋ ସାନ ଭାଇ ମାନଙ୍କୁ କେବେ ଅବହେଳା କରିବୁ ନାହିଁ। ସେଇ ଦିନ ଠାରୁ ମୁଁ ତୁମକୁ କେବେ ହେଲେ ଅବହେଳା କରିନି ଏବଂ ମୋର କର୍ତ୍ତବ୍ୟ ମୁଁ ପାଳନ କରିଛି। ଦରକାର ପଡିଲେ ମୁଁ ତମ ମାନଙ୍କ ପାଇଁ ବିକ୍ରି ବି ହେଇପାରେ। ଭାଇ ଭାଇ, ଆମକୁ ତମେ କ୍ଷମା କରିଦିଅ। ଆମେ ତମକୁ ବାଧିଲା ଭଳିଆ କଥା କହିଛୁ। ଆମ ଚାକିରି ଭାଗ୍ୟ ଥିଲେ ହବ, ନହେଲେ ନାହିଁ। ଭାଇ ଆମ ପିଲା ବେଳେ ଆମେ ବାପା ମାଙ୍କୁ ହରେଇଛୁ। ଆମେ ଚାହୁଁନା ଆମ ଚାକିରି ପାଇଁ ଦେବତା ଭଳିଆ ଭାଇକୁ ଆମଠୁ ଦୂରେଇ ଦେବାକୁ। ଆମର ଚାକିରି ଦରକାର ନାହିଁ ଭାଇ, ଆମର ଚାକିରି ଦରକାର ନାହିଁ, ଚାକିରି ଦରକାର। ଆରେ ରୋହିତ, ରାହୁଲ, ତମ ମାନଙ୍କୁ ଯାହା ବି ହେଲେ ଚାକିରି କରିବାକୁ ପଡିବ, ନହେଲେ ମୁଁ ବାପା ମାଙ୍କୁ ଦେଇଥିବା କଥା ରଖିପାରିବିନି। ତମକୁ ଯାହା ବି ହେଲେ ଚାକିରି କରିବାକୁ ପଡିବ। ଆଉ ତମ ମାନଙ୍କର ଦାଦା ଗୋଟେ ବିଶାଳ ସପ୍ତାହର ଆୟୋଜନ କରିଛନ୍ତି। ଆମ ମାନଙ୍କୁ ଯାହା ବି ହେଲେ ସେଠି ପହଞ୍ଚିବାକୁ ପଡିବ। ଭଗବାନ ଦୟାରୁ ଆମେ ନିଶ୍ଚୟ ଚାକିରି ପାଇମୁ, ହେଲେ ତମେ କେବେ ଭୁଲ ନିଷ୍ପତ୍ତି ନବନି ଭାଇ। ହଉ, କଥା ଦିଅ, ତମେ କେବେ ଭୁଲ ନିଷ୍ପତ୍ତି ନବନି, କଥା ଦିଅ। ଦେଲି କଥା ଦେଲି।
ଦାଦା ରବି ଦାଦା ରାହୁଲ ରୋହିତର ଚାକିରି ପାଇଁ ତମେ ଯୋଉ ବିଶାଳ ସପ୍ତାହର ଆୟୋଜନ କରିଥିଲ ସେମାନଙ୍କର ଚାକିରି ହେଇଯାଇଛି। ରବି ତୁ ସତ କହୁଛୁ? ହଁ ଦାଦା ସତ। ମୁଁ କାଲି ତାଙ୍କୁ ମୁମ୍ବାଇ ପଠଉଛି। ଆରେ ରାହୁଲ ରୋହିତ ଶୁଣିଲ? ହଁ ଭାଇ। ହଁ ଭାଇ। ଏଇ ନିଅ 5 ଲକ୍ଷ ଟଙ୍କାର ଚେକ୍। କାଲି ତମେ ବ୍ୟାଙ୍କରୁ ଟଙ୍କା ଉଠେଇବ, ତମେ ଟ୍ରେନିଂ ପାଇଁ ଯିବ। ଦେଖିକି ଯିବ, ଭଲରେ ପାଠ ପଢିବ। ହଉ ଦାଦା ଆମେ ଆସୁଛୁ।